ଓଡ଼ିଶା ପ୍ଲସ୍ ଖବର ହିଁ। ଜନ୍ମଦିନରେ ବୃକ୍ଷରୋପଣ ଓ ଶୁଖିଲା ଖାଦ୍ୟ ବଣ୍ଟନ ଜିଡ଼ାମାଳୀ ସାବିତ୍ରୀ ଦେବୀ ବରିଷ୍ଠ ନାଗରିକ ଗୃହଠାରେ ସମାଜସେବୀ ସୁଶୀଲ ସୀମାରାଣୀ ବାରିକଙ୍କର ଶୁଭ ଜନ୍ମଦିନ ଅବସରରେ ଯୁବଶକ୍ତି ସମର୍ପିତ ଓଡ଼ିଶା ପକ୍ଷରୁ ବୃକ୍ଷରୋପଣ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇ ବୃଦ୍ଧବୃଦ୍ଧା ଗ୍ରହଣରେ ଜନ୍ମଦିନ ପାଳନ କରାଯାଇଥିଲା। ବୃକ୍ଷ ହିଁ ଜୀବନ, ଆମ ପରିବେଶକୁ ସବୁଜ ସୁନ୍ଦର ରଖିବା ପାଇଁ ହେଲେ ଆମେ ସମସ୍ତେ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ। ଆଜି ଏହି ବୃଦ୍ଧାଶ୍ରମରେ ବୃଦ୍ଧ ମଉସା ମାଉସୀଙ୍କର ସହିତ କିଛି ଗପସପ କରି ବଡ଼ ଆନନ୍ଦିତ ମନେ କଲି। ଏଠି ମୁଁ ସମସ୍ତଙ୍କୁ କହି ରଖେ ଯେ ଯେଉଁ ବାପା ମାଆ ଏତେ ପରିଶ୍ରମ ଦୁଃଖ କଷ୍ଟ ସହି ଆପଣମାନଙ୍କୁ ଛୋଟରୁ ବଡ଼ କରିଛନ୍ତି, ସେହି ବାପା ମାଆଙ୍କୁ ଆମେ ବୃଦ୍ଧା ଅବସ୍ଥାରେ ସେମାନଙ୍କର ଯତ୍ନ କରିବା ବଦଳରେ ଆମେ ସେମାନଙ୍କୁ ବୃଦ୍ଧା ସମୟରେ ଛାଡ଼ି ଦେଉଛୁ। ଏହାଦ୍ୱାରା ଆମେ ସମାଜରୁ କି ଶିକ୍ଷା ଲାଭ କରୁଛୁ? ଏଣୁ ମୋର ସମସ୍ତଙ୍କୁ ନିବେଦନ, ନିଜ ବୃଦ୍ଧ ବୃଦ୍ଧା ବାପା ମାଆଙ୍କୁ ବୃଦ୍ଧ ଅବସ୍ଥାରେ ନିଜ ପାଖରେ ରଖନ୍ତୁ, ସମସ୍ତ ପ୍ରକାର ଯତ୍ନ ନିଅନ୍ତୁ ବୋଲି ଯୁବଶକ୍ତିର ଅଧ୍ୟକ୍ଷ ହିମାଶୁଭୂଷଣ ବାରିକ ମତ ରଖିଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ସମାଜସେବୀ ମଳୟ କୁମାର ପଣ୍ଡା, ଜ୍ଞାନରଞ୍ଜନ ବାରିକ, ରଞ୍ଜିତା ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ट्रस्टल लुब्रिकेंट्स एंड ग्रीस, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। ट्रस्टल द ओरिजिनल लुब्रिकेंट्स एंड ग्रीस।